ଡକ୍ଟରମାନେ ସର୍ବଦା ହ୍ୱାଇଟ୍ କଲର୍ ପୋଷାକ କ'ଣ ପାଇଁ ୟୁଜ୍ କରନ୍ତି? ଆପଣମାନେ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରର ରଙ୍ଗ ରେଡ୍ କଲର୍ କ'ଣ ପାଇଁ ହୋଇଥାଏ? ତ ଫ୍ରେଣ୍ଡସ୍, ଆଜି ଆମେ ଏହିପରି ପାଞ୍ଚଟି ଫ୍ୟାକ୍ଟ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୋନୋ ଫ୍ୟାକ୍ଟସରେ। ନମ୍ବର 1, ଦକ୍ଷିଣ କୋରିଆର ସିଓଲ ନାମକ ଏକ ସହରରେ ଏମିତି ଏକ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ, ଯାହାର ନାଁ ହେଉଛି ମଡ୍ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲରେ କୌଣସି ରଙ୍ଗ କିମ୍ବା କୌଣସି ଅନ୍ୟ ପଦାର୍ଥର ବ୍ୟବହାର ହୁଏ ନାହିଁ। ଏହି ଫେଷ୍ଟିଭାଲରେ ସ୍ୱତନ୍ତ୍ର ଏକ ପୋଖରୀ ତିଆରି କରିଦିଆଯାଏ, ଯେଉଁ ପୋଖରୀରେ ପାଣି ବଦଳରେ କାଦୁଅ ଭରି ଦିଆଯାଏ ଏବଂ ଏହି କାଦୁଅକୁ ପରସ୍ପର ପରସ୍ପର ଉପରକୁ ଫିଙ୍ଗିକି କିମ୍ବା ଏହି କାଦୁଅରେ ବୁଡ଼ିକି ଏହି ଫେଷ୍ଟିଭାଲଟିକୁ ସେଲିବ୍ରେସନ୍ କରିଥାନ୍ତି। ଏହି ଫେଷ୍ଟିଭାଲରେ ବ୍ୟବହୃତ ହେଉଥିବା କାଦୁଅରେ ଭରି ମାତ୍ରାରେ ମିନେରାଲ ଥାଏ, ଯାହାକି ମଣିଷର ଶରୀର ସ୍କିନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ଫେଷ୍ଟିଭାଲର ଆଉ ଏକ ଖାସିୟତ ହେଉଛି, ଯଦି ଆପଣ କୌଣସି ଝିଅଙ୍କୁ ପସନ୍ଦ କରୁଛନ୍ତି, କହିପାରିନାହାନ୍ତି, ନିଜର ମନର କଥାକୁ ଖୋଲିକି କହିପାରିବେ। ନମ୍ବର 2, ଜାପାନରେ ଯଦି କୌଣସି ଝିଅ ଆପଣଙ୍କୁ ପସନ୍ଦ କରୁଛି, ସେ ଡାଇରେକ୍ଟ ତୁମକୁ ଆସି "I love you" କିମ୍ବା "ମୁଁ ତୁମକୁ ପସନ୍ଦ କରୁଛି" କହିନଥାଏ। ସେ ତୁମର ସାର୍ଟର ଦ୍ୱିତୀୟ ବୋଟମ୍ ମାଗିଥାଏ, କାହିଁକି ନା ଜାପାନରେ ଏହା ମାନାଯାଏ କି ସାର୍ଟର ଦ୍ୱିତୀୟ ବୋଟମ୍ ହାର୍ଟ ସହିତ କନେକ୍ଟେଡ୍ ଥାଏ। ଯଦି କୌଣସି ଝିଅ ଜାପାନରେ ତୁମକୁ ତୁମର ସାର୍ଟର ଦ୍ୱିତୀୟ ବୋଟମ୍ ମାଗୁଛନ୍ତି, ତାହେଲେ ଏହା ବୁଝିଯିବା ଦରକାର କି ସେ ତୁମକୁ ପସନ୍ଦ କରୁଛନ୍ତି, ତୁମ ସହିତ ରହିବାକୁ ଚାହୁଁଛନ୍ତି। ନମ୍ବର 3, ସୁଇଜରଲ୍ୟାଣ୍ଡର ନାଁ ତ ଆପଣମାନେ ଜାଣିଥିବେ। ସୁଇଜରଲ୍ୟାଣ୍ଡର ଏକ ଅଦ୍ଭୁତ ନିୟମ ବିଷୟରେ କ'ଣ ଆପଣ ଜାଣିଛନ୍ତି? ସୁଇଜରଲ୍ୟାଣ୍ଡର ଏକ ନିୟମ ଅନୁଯାୟୀ, ଆପଣ ରାତି 10ଟା ପରେ ଟଏଲେଟ୍ କିମ୍ବା ବାଥରୁମ୍ ୟୁଜ୍ କରିପାରିବେ ନାହିଁ, କାହିଁକି ନା ଟଏଲେଟ୍ରେ ବ୍ୟବହୃତ ହେଉଥିବା ଫ୍ଲାସ୍ର ସାଉଣ୍ଡରେ ଆପଣଙ୍କ ଆପାର୍ଟମେଣ୍ଟରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କ ନିଦ ଭାଙ୍ଗିବାର କିମ୍ବା ନିଦରେ ବାଧା ଉତ୍ପନ୍ନ ହେବାର ସମ୍ଭାବନା ଥାଏ। ଯଦି ଆପଣ ଏହି ନିୟମକୁ ନ ମାନି ଟଏଲେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମିନା କିମ୍ବା ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନମ୍ବର 4, ଆମେମାନେ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଭିତରେ ଯେଉଁ ଗ୍ୟାସ୍ ଥାଏ, ସେ ହେଉଛି ଏଲପିଜି ଗ୍ୟାସ୍। ଏଲପିଜି ଗ୍ୟାସ୍ ନିଆଁ ବହୁତ ଜଲ୍ଦି ଧରି ନେଇଥାଏ। ଏଥିପାଇଁ ଏହାର ରଙ୍ଗ ରେଡ୍ କଲର୍ କରାଯାଇଥାଏ। ଅନ୍ୟ ଏକ କାରଣ ହେଉଛି, ଗ୍ୟାସ୍ର କଲର୍ ଦେଖି ଆମେ ଭିତରେ କେଉଁ ଗ୍ୟାସ୍ ଅଛି ଜାଣିପାରିବା। ଯେମିତିକି ଅକ୍ସିଜେନ୍ ସିଲିଣ୍ଡରର ରଙ୍ଗ ହ୍ୱାଇଟ୍ କଲର୍ ହୋଇଥାଏ, ଯେମିତିକି କାର୍ବନ ଡାଇଅକ୍ସାଇଡର ରଙ୍ଗ ଗ୍ରେ କଲର୍ ହୋଇଥାଏ, ନାଇଟ୍ରୋଜେନର ରଙ୍ଗ ବ୍ଲାକ୍ କଲର୍ ହୋଇଥାଏ, ସେହିପରି ଏଲପିଜି ଗ୍ୟାସ୍ ସିଲିଣ୍ଡରର ରଙ୍ଗ ରେଡ୍ କଲର୍ ହୋଇଥାଏ। ନମ୍ବର 4, ଡକ୍ଟରମାନେ ହ୍ୱାଇଟ୍ କଲର୍ କପଡ଼ା ଏଥିପାଇଁ ପିନ୍ଧନ୍ତି, କାହିଁକି ନା ହ୍ୱାଇଟ୍ ହେଉଛି ଶାନ୍ତିର ପ୍ରତୀକ ଏବଂ ଡକ୍ଟରମାନେ ସର୍ବଦା ଲ୍ୟାବରେ କାମ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ବହୁତ ସାରା କେମିକାଲ ଦ୍ୱାରା କାମ କରିବାକୁ ପଡ଼ିଥାଏ। ଯଦି କୌଣସି କେମିକାଲ ବାଇ ମିଷ୍ଟେକଲି ତାଙ୍କ ସାର୍ଟ ଉପରେ ପଡ଼ିଯାଏ, ଏହା ସହଜରେ ଜଣା ପଡ଼ିଯାଇଥାଏ। ସେଥିପାଇଁ ଡକ୍ଟରମାନେ ହ୍ୱାଇଟ୍ କଲର୍ କପଡ଼ା ବ୍ୟବହାର କରିଥାନ୍ତି। ତ ଏହି ପାଞ୍ଚଟି ଫ୍ୟାକ୍ଟସ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।